ଆଜି ପବିତ୍ର ସୁନାବେଶରେ ଆମେ ସମସ୍ତେ ଶ୍ରଦ୍ଧାଳୁ, ଏଠି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁକୁ ଆମେ ପ୍ରଭୁଙ୍କୁ ଆମେ ଦର୍ଶନ କରୁ। ନିଶ୍ଚିତ ଭାବେ ତାଙ୍କ ଆଶୀର୍ବାଦ ଆମେ ଭିକ୍ଷା କଲୁ। ସମସ୍ତଙ୍କୁ ସୁସ୍ଥ ରଖନ୍ତୁ ଏବଂ ସମସ୍ତଙ୍କୁ ଯେମିତି ଦର୍ଶନ ଦେଇଛନ୍ତି, ତେଣୁ ନିଶ୍ଚିତ ଭାବେ ଆମେ ଭକ୍ତିପୂତ ପ୍ରଣାମ। ସାର୍, ଗୋଟେ ଚାରିଦ୍ୱାର ଖୋଲିବାକୁ ନେଇ ଆପଣ କହିଥିଲେ, ରଥ ପରେ ଚାରିଦ୍ୱାର ଖୋଲିବା କଥା ଚିନ୍ତା କରାଯିବ, ଯେହେତୁ ରଥ ସରିଗଲାଣି ଚାରିଦ୍ୱାର ଖୋଲିବା କଥା କ'ଣ ଚିନ୍ତା? ନା, ନିଶ୍ଚିତ ଭାବେ ପ୍ରଶାସନ ତାକୁ ଚିନ୍ତା କରିଛି, ତାକୁ କେମିତି ଆଗକୁ ବଢ଼ାଇବା ପାଇଁ ଖୋଲାଯିବ ନା। ନିଶ୍ଚିତ ଭାବେ ଲୋକଙ୍କ ଦୃଷ୍ଟିରୁ କି ନହେଲେ ଲୋକମାନେ କେତେ ହେଉଛନ୍ତି ତାକୁ ଦୃଷ୍ଟିରେ ନେଇକରି ଆଲୋଚନା କରାଯିବ। ଆଜି ପବିତ୍ର ସୁନାବେଶରେ ଆମେ ସମସ୍ତେ ଶ୍ରଦ୍ଧାଳୁ, ଏଠି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁକୁ ଆମେ ପ୍ରଭୁଙ୍କୁ ଆମେ ଦର୍ଶନ କରୁ। ନିଶ୍ଚିତ ଭାବେ ତାଙ୍କ ଆଶୀର୍ବାଦ ଆମେ ଭିକ୍ଷା କଲୁ। ସମସ୍ତଙ୍କୁ ସୁସ୍ଥ ରଖନ୍ତୁ ଏବଂ ସମସ୍ତଙ୍କୁ ଯେମିତି ଦର୍ଶନ ଦେଇଛନ୍ତି, ତେଣୁ ନିଶ୍ଚିତ ଭାବେ ଆମେ ଭକ୍ତିପୂତ ପ୍ରଣାମ। ସାର୍, ଗୋଟେ ଚାରିଦ୍ୱାର ଖୋଲିବାକୁ ନେଇ ଆପଣ କହିଥିଲେ, ରଥ ପରେ ଚାରିଦ୍ୱାର ଖୋଲିବା କଥା ଚିନ୍ତା କରାଯିବ, ଯେହେତୁ ରଥ ସରିଗଲାଣି ଚାରିଦ୍ୱାର ଖୋଲିବା କଥା କ'ଣ ଚିନ୍ତା? ନା, ନିଶ୍ଚିତ ଭାବେ ପ୍ରଶାସନ ତାକୁ ଚିନ୍ତା କରିଛି, ତାକୁ କେମିତି ଆଗକୁ ବଢ଼ାଇବା ପାଇଁ ଖୋଲାଯିବ ବୋଲି ଗୋଟେ ଆଶା କରାଯିବ ନା। ନିଶ୍ଚିତ ଭାବେ ଲୋକଙ୍କ ଦୃଷ୍ଟିରୁ କି ନହେଲେ ଲୋକମାନେ କେତେ ହେଉଛନ୍ତି ତାକୁ ଦୃଷ୍ଟିରେ ନେଇକରି ଆଲୋଚନା କରାଯିବ।